ନମସ୍କାର ଦର୍ଶକ ବନ୍ଧୁ, ଏଜିଏଚ୍ ଆଟ୍ the ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ, ଖଣି ସହରରେ ଭକ୍ତିମୟ ପରିବେଶ। ଦୀର୍ଘ 500 ବର୍ଷର ଅନେକ ବାଦ ବିବାଦ ପରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସମଗ୍ର ଭାରତ ବର୍ଷରେ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥିଲା। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଖଣିସର ବଡ଼ବିଲ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଥିଲା। ବଡ଼ବିଲ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ଧର୍ମପୀଠରେ ଭଜନ କୀର୍ତ୍ତନ କରାଯିବା ସହିତ ହନୁମାନ ଚାଳିଶା ଓ ରାମାୟଣ ପାଠ କରାଯାଇଥିଲା। ଭାରତୀୟ ଜନତା ପାର୍ଟି, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏକାଧିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିସହିତ ଅଞ୍ଚଳବାସୀ ମନ୍ଦିରକୁ ଯାଇ ଦୀପ ଜାଳିବା ସହିତ ଘରେ ମଧ୍ୟ ଝୋଟି ପକାଇବା ସହିତ ଦୀପ ଜାଳିଥିଲେ। ଘରେ ଘରେ ଗୈରିକ ଧ୍ୱଜା ଦେଖିବାକୁ ମିଳିଥିଲା।